ରଜ ଆସିଗଲେ ଆମକୁ ଇଚ୍ଛା ହୁଏ ପୋଡ଼ପିଠା ଖାଇବା ପାଇଁ, ଆଉ ମନ ଭିତରକୁ ପୋଡ଼ପିଠାର ବାସ୍ନା ବି ଆସିଯାଏ। କିନ୍ତୁ ପୋଡ଼ପିଠା କରିବା ପାଇଁ ବହୁତ କଷ୍ଟ ଲାଗିଥାଏ। ଚାଉଳକୁ ବାଟିବା ବା ଗୁଣ୍ଡ କରିବା, ତାକୁ ଜନ୍ତିବା ବହୁତ କଷ୍ଟ ଲାଗିଥାଏ। କିନ୍ତୁ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ବିନା ଜନ୍ତିକି ଆମେ ପୋଡ଼ପିଠା କରିବା, ପୁରା ପୋଡ଼ପିଠାର ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ପୋଡ଼ପିଠାଟି ବହୁତ କମ୍ ଟାଇମ୍ରେ ଆମେ ଗ୍ୟାସ୍ରେ କଢ଼େଇରେ ବନେଇକି କରି ଖାଇବା। ଯଦି ମୋର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ଆମେ ବନେଇବା ରଜ ସ୍ପେଶିଆଲ ପୋଡ଼ପିଠା ବିନା ଜନ୍ତିକି। ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି ପୋଡ଼ପିଠା କରିବା ପାଇଁ 2 ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ, ଯେଉଁଟାକି ଆମେ ଇଟିଲି କିମ୍ବା ଚକୁଳି ପିଠା କରିଥାଉ। ସେଇ ଚାଉଳକୁ ଭଲସେ ଆମେ ଧୋଇ ନେବା, ପାଣିରେ ଦୁଇଥର ଭଲକି ଘଷିକି ଧୋଇଦେବା। ତାପରେ ଆମେ ତାକୁ ପାଣି ଦେଇକି 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଭିଜେଇ ଦେବା। ଦେଖନ୍ତୁ, ଏବେ ମୋର 6 ଘଣ୍ଟା ହେଇଯାଇଛି। ଏବେ ଚାଉଳକୁ ଭଲସେ ଧୋଇକି ପାଣି ବାହାର କରିନେବା ଏବଂ ତାକୁ ପେଷ୍ଟ ବନେଇ ନେବା। ଏଇଠି ମୁଁ ବାସ୍ନା ପାଇଁ ଗୁଜୁରାତି ଦେଇଛି ଆଉ ଟିକେ ପାଣି ଦେଇକି ତାକୁ ପେଷ୍ଟ ବନେଇ ନେବା। ଏବେ ତାକୁ ଅଲଗା ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ମୋର ପେଷ୍ଟଟି ପୁରା ପ୍ଲେନ୍ ହେଇଛି। ଏବେ ଗୋଟେ କଢ଼େଇ ବସେଇକି ଆମେ ଯେହେତୁ 2 ଗ୍ଲାସ୍ ଚାଉଳ ନେଇଛେ, ମୁଁ ଏଠି 1 ଗ୍ଲାସ୍ ଗୁଡ଼ ନେଇଛି। ଆପଣମାନେ ଯଦି ମିଠା ବେଶୀ ଖାଇବେ ତାହେଲେ 2 ଗ୍ଲାସ୍ ବି ଗୁଡ଼ ନେଇପାରିବେ। ଗୁଡ଼ଟି ଯେହେତୁ ମୁଣ୍ଡା ମୁଣ୍ଡା ଅଛି, ସେଥିପାଇଁ ମୁଁ ପାଣି ଦେଇ ତାକୁ ତରଳାଇ ଦେବି ଆଉ ଏବଂ ସେଇ ଯେଉଁ ତରଳ ଗୁଡ଼କୁ ବେଟରରେ ଦେଇକି ଭଲସେ ମିଶାଇ ଦେବି। କଢ଼େଇ ବସେଇବା, ଟିକେ ଘିଅ ପକାଇଦେବା, ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଚଏସ୍ ଅନୁସାରେ ନେବେ। ମୁଁ ଏଠି କାଜୁ, କିସମିସ୍ ଆଉ ଖଣ୍ଡ ଖଣ୍ଡ ନଡ଼ିଆ ନେଇକି ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଏଠି ଆମେ ବେଟରରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଖାଇବା ସୋଢ଼ା, ଗୋଲମରିଚ ଗୁଣ୍ଡ, ଅଦା 1 ଇଞ୍ଚ ଘଷିକି ଗୁଣ୍ଡ ଗୁଣ୍ଡ କରିକି ପକାଇଦେବା, ଯେଉଁଟାକି ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି 2 ଚାମଚ ମୁଁ ଘିଅ ନେଇଛି। ଆକୁ ସବୁ ମିଶେଇକି ଭଲସେ ଆମେ ତାକୁ ଘାଣ୍ଟି ଦେବା। ଏଠି ଗୋଟେ ତେଜପତ୍ର ଦେବା। ଏବେ ଚାଲନ୍ତୁ, ମୋର ଡ୍ରାଏ ଫ୍ରୁଟ୍ସ ହେଇଯାଇଛି, କଢ଼େଇ ବି ଗରମ ଅଛି। ଯେହେତୁ ଘିଅ ଦିଆ ହେଇଥିଲା, ଆମେ ଏଇ ବେଟରଟିକୁ ଢାଳିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏବେ ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ କମ୍ରେ ରଖିବା। ଦେଖନ୍ତୁ, ମୋର 40 ମିନିଟ୍ ପରେ ପୋଡ଼ପିଠାଟି ଏମିତି ଭାବରେ କଲର୍ ଆସିଛି। ଏବେ ଦେଖନ୍ତୁ, ମୋର ପୁରା 60 ମିନିଟ୍ ହେଇଯାଇଛି, ପୋଡ଼ପିଠାଟି ହେଇଯାଇଛି ଏବଂ ତାକୁ ବାହାରକୁ ଆଣିକି ଥଣ୍ଡା କରିନେଇଛି। ଏବେ ତାକୁ ଆମେ ଅଲଗା ଏକ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ମୋର ପୋଡ଼ପିଠାର ପଛ ପଟଟି କେତେ ସୁନ୍ଦର କଲର୍ ଆସିଛି। ଏବେ ଦେଖନ୍ତୁ, ପୋଡ଼ପିଠାଟି ମୋତେ ବହୁତ ଇଜିରେ ବାହାରି ଯାଇଛି ଗୋଟା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଏମିତି ପିସ୍ ପିସ୍ କରି କାଟିକିରି ସର୍ଭ କରିବା। ଦେଖନ୍ତୁ, ପୋଡ଼ପିଠାଟି ମୋର କେତେ ସୁନ୍ଦର ଜାଲି ଜାଲି ହେଇଛି, ବହୁତ ଇଜିରେ କମ୍ ସମୟରେ। Thank you.